ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ୍ ଗୀତାର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ। ସଞ୍ଜୟ ଉବାଚ ଦୃष्ट्वा ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନମବ୍ରବୀତ୍। ଅର୍ଥାତ୍ ସଞ୍ଜୟ କହିଲେ, ଯୁଦ୍ଧାରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହରଚନା ଯୁକ୍ତ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ। ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ରାଜା ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ସଞ୍ଜୟଙ୍କ ଦ୍ୱାରା ଦୁର୍ଯ୍ୟୋଧନଙ୍କୁ ରାଜା କୁହାଯିବାରେ ବିଭିନ୍ନ ଭାବ ଥାଇପାରେ। ଯଥା, ଦୁର୍ଯ୍ୟୋଧନ ବଡ଼ ବୀର ଓ ରାଜନୀତିଜ୍ଞ ଥିଲେ ତଥା ଶାସନର ସମସ୍ତ କାର୍ଯ୍ୟ ଦୁର୍ଯ୍ୟୋଧନ କରୁଥିଲେ। ଦ୍ୱିତୀୟତଃ, ସନ୍ଥ ସମସ୍ତଙ୍କୁ ସମ୍ମାନ ଦିଅନ୍ତି ଓ ସଞ୍ଜୟ ସନ୍ଥ ସ୍ୱଭାବର ଲୋକ ଥିଲେ। ତୃତୀୟ, ପୁତ୍ରଙ୍କ ପ୍ରତି ଆଦରସୂଚକ ବିଶେଷଣ ପ୍ରୟୋଗ ଶୁଣି ଧୃତରାଷ୍ଟ୍ର ଆନନ୍ଦିତ ହେବେ। ପ୍ରଶ୍ନ, ବ୍ୟୂହ ରଚନାଯୁକ୍ତ ପାଣ୍ଡବ ସେନାକୁ ଦେଖି ଦୁର୍ଯ୍ୟୋଧନ ଆଚାର୍ଯ୍ୟ ଦ୍ରୋଣଙ୍କ ପାଖକୁ ଗଲେ, ଏହାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ତାତ୍ପର୍ଯ୍ୟ ହେଉଛି, ପାଣ୍ଡବ ସେନାର ବ୍ୟୂହରଚନା ଏପରି ବିଚିତ୍ର ଢଙ୍ଗରେ କରାଯାଇଥିଲା ଯେ ତାହା ଦେଖି ଦୁର୍ଯ୍ୟୋଧନ ଚକିତ ହୋଇଗଲେ ଏବଂ ଅଧୀର ହୋଇ ସ୍ୱୟଂ ତାହାର ସୂଚନା ଦେବାକୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଦୌଡ଼ିଗଲେ। ସେ ଭାବିଲେ, ପାଣ୍ଡବ ସେନାର ବ୍ୟୂହରଚନା ଦେଖି ଓ ଶୁଣି ଧନୁର୍ବେଦର ମହାନ୍ ଆଚାର୍ଯ୍ୟ ଗୁରୁ ଦ୍ରୋଣ ପାଣ୍ଡବ ସେନା ଅପେକ୍ଷା ନିଜ ସେନାରେ ଅଧିକ ବିଚିତ୍ର ଢଙ୍ଗରେ ବ୍ୟୂହରଚନା କରନ୍ତୁ ବୋଲି ପିତାମହଙ୍କୁ ପରାମର୍ଶ ଦେବେ। ପ୍ରଶ୍ନ, ଦୁର୍ଯ୍ୟୋଧନ ରାଜା ହୋଇ ସ୍ୱୟଂ ସେନାପତିଙ୍କ ପାଖକୁ କାହିଁକି ଗଲେ? ତାଙ୍କୁ ନିଜ ପାଖକୁ ଡକାଇ ସବୁ କଥା କାହିଁକି ବୁଝାଇ ନ ଦେଲେ? ଉତ୍ତର, ପିତାମହ ଭୀଷ୍ମ ପ୍ରଧାନ ସେନାପତି ଥିଲେ ସତ, ତଥାପି କୌରବ ସେନାରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସ୍ଥାନ ମଧ୍ୟ ଅତ୍ୟନ୍ତ ଉଚ୍ଚ ଏବଂ ଦାୟିତ୍ୱପୂର୍ଣ୍ଣ ଥିଲା। ସେନାରେ ମୁଖ୍ୟ ଯୋଦ୍ଧାମାନଙ୍କର ଯେଉଁ ସ୍ଥାନରେ ନିଯୁକ୍ତି ହୁଏ, ଯଦି ସେ ସେଠାରୁ ଚାଲିଯାଆନ୍ତି ତେବେ ସୈନ୍ୟସଜ୍ଜାରେ ଅବ୍ୟବସ୍ଥା ଆସିଯାଏ। ତେଣୁ ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କ ସ୍ଥାନରୁ ନ ଘୁଞ୍ଚାଇ ଦୁର୍ଯ୍ୟୋଧନ ସ୍ୱୟଂ ତାଙ୍କ ପାଖକୁ ଯିବା ଉଚିତ ବୋଲି ମନେକଲେ। ତାଛଡ଼ା ଦ୍ରୋଣାଚାର୍ଯ୍ୟ ବୟୋବୃଦ୍ଧ ଓ ଜ୍ଞାନବୃଦ୍ଧ ହୋଇଥିବା ସଙ୍ଗେ ସଙ୍ଗେ ଗୁରୁ ହୋଇଥିବାରୁ ସମ୍ମାନର ପାତ୍ର ଥିଲେ। ପୁଣି ଦୁର୍ଯ୍ୟୋଧନଙ୍କୁ ତାଙ୍କ ସାହାଯ୍ୟରେ ନିଜର ସ୍ୱାର୍ଥ ସାଧନ କରିବାର ଥିଲା। ତେଣୁ ତାଙ୍କୁ ସମ୍ମାନ ଦେଇ ତାଙ୍କର ପ୍ରିୟ ପାତ୍ର ହେବାକୁ ଦୁର୍ଯ୍ୟୋଧନଙ୍କର ଅଭିଳାଷ ଥିଲା। ପାରମାର୍ଥିକ ଦୃଷ୍ଟିରୁ ସମସ୍ତଙ୍କୁ ନମ୍ରତାପୂର୍ଣ୍ଣ ସମ୍ମାନଯୁକ୍ତ ବ୍ୟବହାରର ପ୍ରଦର୍ଶନ କରିବା ଉଚିତ। ରାଜନୀତିରେ ମଧ୍ୟ ବୁଦ୍ଧିମାନ ପୁରୁଷ ନିଜର କାର୍ଯ୍ୟସିଦ୍ଧି ପାଇଁ ଅନ୍ୟମାନଙ୍କୁ ଆଦର କରିଥାନ୍ତି। ଏହିସବୁ